ଦେବଦେବ ମହାଦେବଙ୍କର ଆଜି ହେଉଛି ମହାଶିବରାତ୍ରି। ଆକୁ ଜାଗର ଯାତ୍ରାରେ ବି ମଧ୍ୟ ଲୋକମାନେ ଏବଂ ଭକ୍ତମାନେ ପାଳନ କରିଥାନ୍ତି। ଇଏ ହେଉଛନ୍ତି ଅନୁଗୁଳ ସହରରୁ ମାତ୍ର 7 କିଲୋମିଟର ଦୂରରେ ବାବା ଚମ୍ପେଶ୍ୱର ମନ୍ଦିର ଅବସ୍ଥିତ। କାହିଁ କେତେ କାଳରୁ ମନ୍ଦିର ପୂଜା ହେଇ ଆସୁଛି। ତ କେଉଁଭଳି ଭାବରେ ଆଜି ମହାଶିବରାତ୍ରିରେ ରହିଛି ରୀତିକାନ୍ତି, ଆମେ ଟିକେ ଜଣେ ପୂଜକଙ୍କ ସହ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ରାତ୍ରି 4ଟାରୁ ଆପଣ ମନ୍ଦିର ବେଢ଼ା ଫିଟାଗଲା, ପ୍ରଭୁଙ୍କୁ ଦର୍ଶନ କରାଗଲା, ମଙ୍ଗଳ ଆଳତି କରାଗଲା, ତାପରଠାରୁ ଭକ୍ତଙ୍କୁ ଦର୍ଶନ ପାଇଁ ଛଡ଼ାଯାଇଛି। କ'ଣ କହିବେ, କେମିତି କ'ଣ ଚାଲିଛି? ଓମ୍ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ କୃପାରୁକମିବ ମୃତ୍ୟୁରୁ ମୁଖ୍ୟ ମହାପାତ୍ର। ମୋ ନାଁ ହେଉଛି ପ୍ରମୋଦ କୁମାର ମହାପାତ୍ର। ମୁଁ ଏଠି ବାବା ଚମ୍ପେଶ୍ୱରଙ୍କର ସେବାୟତ। ଆଉ ଏଠି ଯାହା ଆମର ରୀତିନୀତି ଚାଲିଛି, ଯେଉଁ ଦିବା 3:30ରୁ 4ଟା ମଧ୍ୟରେ ମୁଁ ଆମର ରାତିରେ 4:30 ବା 3ଟା 4:30ରୁ ଉଠା ହେଉଛି। ପ୍ରତ୍ୟେକ ବର୍ଷ କ'ଣ ଏଇଭଳି? ଆଜ୍ଞା। କେମିତି କ'ଣ? ବାପ ଯା ଅମଳ କାଳରୁ ଆମର ଏଇଟା ଚାଲିଛି। ଆଜି କେମିତି କ'ଣ ରୀତିକାନ୍ତି ହେଇଥିଲା ପ୍ରଭୁଙ୍କର? ସବୁଙ୍କର ଆଜି ରୀତିକାନ୍ତି ହେଇଥିଲା, ମାନେ ଭୋର 4ଟାରୁ ଷ୍ଟାର୍ଟ ହେଇଗଲା ପୂଜା, ଷ୍ଟାର୍ଟ ହେଇକିନି ରୀତିକାନ୍ତି ଚାଲିଛି। ଆଉ ନିହାତି ଭାବରେ ଯାହା ପୂଜକ କହୁଥିଲେ ଯେ ରାତି 4:30ରୁ ରୀତିକାନ୍ତି ଆରମ୍ଭ ହୋଇଥିଲା। ଏବେ ବି ମଧ୍ୟ ଦେଖିପାରିବେ, ମୁଁ କହିବି ମୋ ସହଯୋଗୀଙ୍କୁ ଟିକେ ଦେଖେଇବେ କେଉଁଭଳି ଭାବରେ ଭକ୍ତମାନେ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ରାତ୍ର ସନ୍ଧ୍ୟା ସମୟରେ ଏ ମନ୍ଦିର ପ୍ରାଙ୍ଗଣରେ ମହାଦେବଙ୍କୁ ଦେଖିବେ ଏବଂ ଦୀପ ଜାଳି ଉପବାସଙ୍କୁ ମଧ୍ୟ କରି ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ମହାଦୀପ ଉଠିବା ପରେ ମହାଦେବଙ୍କୁ ଦର୍ଶନ କରି ପ୍ରସାଦ ପାଇ ତାଙ୍କ ଉପବାସକୁ ଭାଙ୍ଗିବେ। ତ ମନ୍ଦିର କମିଟି ରହିଛନ୍ତି, କେମିତି କ'ଣ ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ପ୍ରତ୍ୟେକ ବର୍ଷ ଆମେ ଦେଖୁଛୁ ଆଖପାଖ ଅଞ୍ଚଳର ବହୁ ଭକ୍ତମାନେ ଆସନ୍ତି, ଏଠାରେ ଦର୍ଶନ କରନ୍ତି, ଦୀପ ଜାଳି ମନ୍ଦିର ପ୍ରାଙ୍ଗଣରେ ବସନ୍ତି। କ'ଣ କହିବେ? ଆଜ୍ଞା, ବାବା ଶ୍ରୀ ଚମ୍ପେଶ୍ୱର ମହାଦେବ ଅଙ୍ଗାରବନ୍ଧ ଗ୍ରାମ ପଞ୍ଚାୟତ ପରିଚାଳନା କମିଟି ତରଫରୁ ଜଣେ ମେମ୍ବର। ଆମର ଏଠି ଆହ୍ୱାନ କାଳରୁ ବାବା ଚମ୍ପେଶ୍ୱର ମହାଦେବ ଗୋଟିଏ ଲିଙ୍ଗରେ ଆବିର୍ଭାବ ହୋଇଛନ୍ତି। ଆମର କମିଟି ତରଫରୁ ଏଠି ସବୁ ପ୍ରକାର ପ୍ରଶାସନ ସହଯୋଗ କରୁଛନ୍ତି, ଆମର ମିଡ଼ିଆ ବନ୍ଧୁମାନେ ବି ଆମର ଆସିକି ସହଯୋଗ କରୁଛନ୍ତି, ସବୁ ପ୍ରକାର ଆମର ସହଯୋଗ କରୁଛନ୍ତି। ଆଉ ଗାଁ ତରଫରୁ, ଆମର ଅଙ୍ଗାରବନ୍ଧ ଗ୍ରାମ ତରଫରୁ ଏଠି ପ୍ରସାଦ ସେବନ, ସବୁ କିଛି ପ୍ରୋଗ୍ରାମ ଆଉ ନାମ ସଂକୀର୍ତ୍ତନ ମଧ୍ୟ ଏଠି ରଖାଯାଉଛି ସନ୍ଧ୍ୟା ସମୟରେ। ପୋଲିସ ପ୍ରଶାସନ? ହଁ, ପୋଲିସ ପ୍ରୋଟେକ୍ସନ ତରଫରୁ ଆମକୁ ପ୍ରୋଟେକ୍ସନ ବି ଦଉଛନ୍ତି, ଅଛନ୍ତି ସାର୍ ମାନେ ବି। ଆଜି ଯେହେତୁ ମହାଶିବରାତ୍ରି, ଭକ୍ତମାନେ କାହିଁ କେତେ ଆଡୁ ଭକ୍ତମାନେ ଆସିବେ, ତାଙ୍କ ପାଇଁ କ'ଣ ମେନ୍ ବ୍ୟବସ୍ଥା କରାଯାଇଛି? ମେନ୍ ବ୍ୟବସ୍ଥା ଏଠି ଆମର ଦର୍ଶନୀୟ ଲାଇନ୍ ସୁବିଧାରେ କରାଯିବ। ସେଥିପାଇଁ ପୋଲିସ ତରଫରୁ, ପ୍ରୋଟେକ୍ସନ ତରଫରୁ ଦେଇକି ତାକୁ ଲାଇନ୍ ଦିଆଯାଉଛି, ସବୁ ପ୍ରକାର ସୁବିଧା କରାଯାଉଛି। ଭକ୍ତମାନେ ଯେମିତି ଭଲ ଭାବରେ ଦର୍ଶନ କରିପାରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ବି କରାଯାଇଛି ମନ୍ଦିର ପରିଚାଳନା କମିଟି ତରଫରୁ। ଆଉ ଆମର ମହାଦୀପ ଉଠିଲା ପରେ ଏଠି ଆମର ପରିଚାଳନା ଗ୍ରାମ ତରଫରୁ, ଅଙ୍ଗାରବନ୍ଧ ଗ୍ରାମ ତରଫରୁ ଏଠି ଆମର ପ୍ରସାଦ ସେବନ ବି ତାର ବି ବ୍ୟବସ୍ଥା ରଖାଯାଇଅଛି। ନିହାତି ଭାବରେ ଯାହା ଗ୍ରାମ୍ୟ କମିଟି କହୁଥିଲେ ଯେ ଯେଉଁଭଳି ଭାବରେ ଏଠାରେ ପ୍ରଭୁଙ୍କୁ ଦର୍ଶନ କରିବେ, କେଉଁଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି। ମୁଁ କହିବି ମୋ ସହଯୋଗୀଙ୍କୁ ଟିକେ ପଛ କରିକି ଟିକେ ଦେଖେଇବେ ପଛ ପାଖକୁ, କେଉଁଭଳି ଭାବରେ ଲମ୍ବା ଲାଇନ୍ ପୁରା ମନ୍ଦିର ବାହାରକୁ ବି ମଧ୍ୟ ଲମ୍ବା ଲାଇନ୍ ଲାଗିଛି, ଯାହାଫଳରେ ଭକ୍ତମାନେ ଧାଡ଼ିରେ ଛିଡ଼ା ହେଇଛନ୍ତି, ତାଙ୍କ ହାତରେ ଭୋଗ ରହିଛି, ପ୍ରଭୁଙ୍କୁ ଦର୍ଶନ କରିବେ। ପ୍ରଭୁଙ୍କୁ ଦର୍ଶନ ସରିଲା ପରେ ତାଙ୍କର ସନ୍ଧ୍ୟା ସମୟରେ ସେ ମନ୍ଦିର ପ୍ରାଙ୍ଗଣରେ ବସିବେ। ମନ୍ଦିର ପ୍ରାଙ୍ଗଣରେ ବସି ସାରିବା ପରେ ଦୀପ ଜାଳିବେ ଏବଂ ମହାଦୀପ ଉଠି ସାରିଲା ପରେ ମହାଦୀପକୁ ଦର୍ଶନ କରି ସେ ତାଙ୍କର ଉପବାସକୁ ଭାଙ୍ଗିବେ। ଆମ ସହ ଜଣେ ଭକ୍ତ ଅଛନ୍ତି। ଆଜ୍ଞା, କ'ଣ କହିବେ? ଆଜି ଯେହେତୁ ମହାଶିବରାତ୍ରି, ଆପଣ ଆଜି ମହାଶିବରାତ୍ରି ପାଳନ କରୁଛନ୍ତି କି? କେମିତି କ'ଣ ପାଳନ କରୁଛନ୍ତି? ସକାଳୁ ଉଠି ଯେମିତି ନିତ୍ୟକର୍ମ ସାରି ପୂଜା, ଠାକୁରଙ୍କୁ ଉପାସନା କରି, ଘରେ ପୂଜା କରି ଆସିକି ମନ୍ଦିରକୁ ଲାଇନ୍ରେ ଠିଆ ହେଇଛି। ଲାଇନ୍ରେ ଠିଆ ହେଇସାରି ପୂଜା କରି ଗଲେ, ପୁଣି ସନ୍ଧ୍ୟାବେଳକୁ ଆସିଲେ ଆଉଥରେ ମହାଦୀପ ଦୀପ ଜାଳିକି ମହାଦୀପ ଉଠିଲା ଯାକେ ଆମେ ବସିକି ରହିବୁ। ଆଉ ଆପଣ କୋଉଠୁ ଆସିଛନ୍ତି? କୋଉଠୁ? ଆମେ ଏଇଠି ବାଙ୍ଗୁଲାରୁ ଆସିଛୁ। ଆପଣଙ୍କ ନାଁ କ'ଣ? ନିରୁପମା ମହାରଣା। ଏଠି କେତେ ବର୍ଷ ହେଲାଣି ଶିବରାତ୍ରି ପାଳନ କରୁଛନ୍ତି? ହେଇଗଲାଣି 10-12 ବର୍ଷ। କ'ଣ ଆଶା କରିଥିଲେ, ଫଳ ପାଇଲେଣି? ପ୍ରଭୁଙ୍କୁ ତ ଆଶା କଲେ ସବୁ କିଛି ମିଳିବ। ସେ ମନ ଭିତରେ ରଖିବା ଦରକାର ଭକ୍ତି, ଆଉ କ'ଣ ଦରକାର? ଆଗକୁ ବି ମଧ୍ୟ ପାଳନ କରିବେ? ହଁ, ଯେତେ ଦିନ ଯାକେ ବଞ୍ଚିଛୁ ଭଗବାନଙ୍କୁ ତ ନିହାତି ଡାକିବୁ। ନିହାତି ଭାବରେ ଯାହା ଭକ୍ତ କହୁଥିଲେ ଯେ ସେ ସକାଳୁ ଆସିଛନ୍ତି, ଏଠାରେ ଦର୍ଶନ କରିବେ, ସନ୍ଧ୍ୟା ସମୟରେ ପୁଣି ମନ୍ଦିରକୁ ଆସିବେ, ଦୀପ ଜାଳି ମହା ପ୍ରଭୁଙ୍କୁ ଉପବାସ କରିଛନ୍ତି ଏବଂ ମହାଦୀପ ଉଠି ସାରିବା ପରେ ଦର୍ଶନ କରିବେ ମହାଦୀପଙ୍କୁ, ତାପରେ ଉପବାସକୁ ଭାଙ୍ଗିବେ। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଏମବିସି ଟିଭି।